ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ୍ ଓ ଖୁଣ୍ଟା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ମିଳିତ ଆନୁକୂଲ୍ୟରେ କୁଷ୍ଠରୋଗର ସଚେତନତା ପାଇଁ ଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ ଠାରୁ ଏକ ରାଲି ବାହାରି ଖୁଣ୍ଟା ବଜାର ପରିକ୍ରମା କରି ଉକ୍ତ ବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କ ସମେତ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, ପ୍ରୋଗ୍ରାମ ମ୍ୟାନେଜର, ଖୁଣ୍ଟା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବ୍ଲକ କୁଷ୍ଠକ୍ଷେତ୍ର କର୍ମଚାରୀ, ଗୋପବନ୍ଧୁ ନଗର ବିଡ଼ିଓ, ତହସିଲଦାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।